ଫୋନିକୁ ପୁରିଛି 2 ବର୍ଷ, ଥମିଯାଇଛି ପ୍ରଳୟ, କିନ୍ତୁ ସୁଖିନୀ କ୍ଷତ। ମେ 3, 2019 ପ୍ରଳୟଙ୍କାରୀ ସାମୁଦ୍ରିକ ବାତ୍ୟା ଫୋନି ରଚିଥିଲା ତାଣ୍ଡବ। ଫୋନିର ଫଣାରେ ଛାରଖାର ହୋଇଯାଇଥିଲା ଓଡ଼ିଶାର ଅଧା ଜିଲ୍ଲା, ଶୀର୍ଣ୍ଣ ହୋଇପଡ଼ିଥିଲା ପୁରୀ ଜିଲ୍ଲା। ବାତ୍ୟାରେ 18,168 ଗ୍ରାମ ଛାରଖାର ହୋଇଯାଇଥିଲା। 1,65,30,900 ଲୋକ ପ୍ରଭାବିତ ହୋଇଥିଲେ। 6 ଜିଲ୍ଲାରେ ମୋଟ 43 ଜଣ ମୃତ୍ୟୁବରଣ କରିଥିଲେ। ପୁରୀ ଜିଲ୍ଲାରେ ମୋଟ 21 ଜଣ ମୃତ୍ୟୁବରଣ କରିଥିଲେ। 5,08,467 ଘର ନଷ୍ଟ ହୋଇପଡ଼ିଥିଲା ବା ସହରା ହୋଇପଡ଼ିଥିଲେ ଅନେକ। 2 ଦିନେ ପ୍ରଳୟ ତ ଥମିଯାଇଥିଲା, ମାତ୍ର 2 ବର୍ଷ ପରେ ବି ବଦଳିନି ସ୍ଥିତି। ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟିଲା 2 ବର୍ଷ ତଳେ, ପ୍ରାକୃତିକ ବିପର୍ଯ୍ୟୟର ସମାଧାନ ପାଇଁ ଇଏ ହେଉଛି ସରକାରୀ ବ୍ୟବସ୍ଥା, କିନ୍ତୁ ସରକାରୀ କର୍ମଚାରୀମାନେ ଏବଂ କିଛି ଦଲାଲ ଲୋକଙ୍କ ଧରି ଯାହାଙ୍କର ଦୁର୍ନୀତିଗ୍ରସ୍ତ ଇଏ ମାନେ ଦୁର୍ଦ୍ଦଶାଗ୍ରସ୍ତ ହୋଇନଥିଲେ, ଟଙ୍କା ନେଇକି ତାଙ୍କର ଦୁର୍ଦ୍ଦଶାଗ୍ରସ୍ତ ତାଲିକା ହେଲା, ଟଙ୍କା ପାଇଲେ। ବାସ୍ତବ ଗରିବ ଲୋକ ଯାହାଙ୍କର ଘର ଭାଙ୍ଗିଛି, ଚାଳ ଛପର ନାହିଁ, ତାଙ୍କୁ ଏପର୍ଯ୍ୟନ୍ତ ତାଲିକାଭୁକ୍ତ ହୋଇପାରିଲା ନାହିଁ। ଏହି ହେଉଛି ବ୍ରହ୍ମଗିରି ବ୍ଲକର ଦୟନୀୟ ଚିତ୍ର। ଦେଖନ୍ତୁ କିଭଳି କିଏ ପଲିଥିନ ତଳେ ତ ଆଉ କିଏ ନଡ଼ିଆ ବରଡ଼ା କୁଡ଼ିଆ ଭିତରେ ଜୀବନ କାଟୁଛନ୍ତି। ପ୍ରଳୟଙ୍କାରୀ ବାତ୍ୟା ଫୋନି ଏମାନଙ୍କଠାରୁ ଚାଷବାସ ସବୁ ଛଡ଼ାଇ ନେଇଥିଲା। ମାଟିରେ ମିଶିଥିଲା କଚ୍ଚା ଘର, ବିପନ୍ନଙ୍କ ପାଇଁ ସହାୟତା ଘୋଷଣା ହେଲା, ମାତ୍ର ନା ପହଞ୍ଚିଲା ଅନୁଦାନ, ନା ପହଞ୍ଚିଲା ପ୍ରଶାସନ। ସହାୟତା ପାଇଁ ବାରମ୍ବାର ସରକାରୀ ଦପ୍ତର ଧାଇଁ ଧାଇଁ ନୟାନ୍ତ ଯୋଗ୍ୟ ବିପନ୍ନ, କିନ୍ତୁ ଅଯୋଗ୍ୟ ସହାୟତା ହାତେଇ ନେଇଛନ୍ତି। ଏପରିକି ଯୋଗ୍ୟଙ୍କୁ ବାଛିବାକୁ ଯାଇ 2 ବର୍ଷ ହେବ ଯୋଗ୍ୟ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦେଇଛି ଜିଲ୍ଲା ପ୍ରଶାସନ। ଫଳରେ ଆଜି ବି ପଲିଥିନ ତଳେ କଟୁଛି ଅନେକ ବିପନ୍ନଙ୍କ ଜୀବନ। ଜାଣିଥିବେ ଫନିକି 2 ବର୍ଷ ହେଲା ଲୋକ ସେଇ ଭଙ୍ଗା କୁଡ଼ିଆ ଘରେ ରହିଛନ୍ତି, ପଲିଥିନ ତଳେ ରହିଛନ୍ତି। ତେଣୁ ସରକାର ଘୋଷଣା କରିଥିବା ଟଙ୍କାକୁ ଜିଲ୍ଲା ପ୍ରଶାସନ ଏବଂ ତହସିଲଦାର ଏପର୍ଯ୍ୟନ୍ତ ବାଣ୍ଟିଲେ ନାହିଁ। ଲୋକ ଏପର୍ଯ୍ୟନ୍ତ ପ୍ରକୃତରେ ଟଙ୍କା ନ ପାଇ ଲୋକ ହଇରାଣ ହେଉଛନ୍ତି, ଆଉ ସେ ଯେଉଁ ପ୍ରତିଶ୍ରୁତି ସେ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। ତେଣୁ ଆଜି ମଧ୍ୟ କୋଭିଡ଼ ନିୟମ ମାନିକରି ଆମେ ବାଧ୍ୟ ହେଲୁ ଲୋକଙ୍କର ଟଙ୍କା କିନ୍ତୁ ତୁରନ୍ତ ଯାହା ପ୍ରତି ସରକାର ଦେଇଥିଲା ତୁରନ୍ତ ଲୋକଙ୍କ ଆକାଉଣ୍ଟକୁ ଯେଉଁ ଅଚଳ ଟଙ୍କା ପଠାଅ, ଏବଂ ଯେଉଁମାନେ ବଞ୍ଚିତ ଅଛନ୍ତି ତାଙ୍କୁ ମଧ୍ୟ ତୁରନ୍ତ ତାଙ୍କ ହିତାଧିକାରୀଙ୍କୁ କାମ ଇଏ ଘର ସହାୟତା ଦେବା ସଙ୍ଗେ ସଙ୍ଗେ ତାଙ୍କ ଘର ବିଭିନ୍ନ ସରକାର ଦ୍ୱାରା ଯୋଗାଇ ଦିଅ। ବହୁ ଗରିବ ଲୋକଙ୍କର ଧନ ଜୀବନ ନଷ୍ଟ କରିଥିଲା, ବହୁ ଗରିବ ଲୋକଙ୍କୁ ବେସାହାରା କରିଥିଲା ଏବଂ ବହୁ ଘର ଲୋକଙ୍କୁ ବେଘର କରିଥିଲା। ଆମେ ଭାବିଥିଲୁ ଏ ପ୍ରଶାସନ ସରକାର ସମସ୍ତେ ଏ ଗରିବ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବେ। ସରକାର ଫନି କ୍ଷତିଗ୍ରସ୍ତଙ୍କ ପାଇଁ ଟଙ୍କା ବରାଦ କରିଥିଲେ ମଧ୍ୟ ଏ ତହସିଲ ଅଫିସର ଏବଂ ତହସିଲର କିଛି ଲାଞ୍ଚୁଆ RI ଏବଂ ଅଫିସର ଯେଉଁମାନେ ତଦନ୍ତ କରୁଥିଲେ ସେମାନେ ତାଙ୍କ ତଦନ୍ତରେ ଏତେ ବ୍ୟାପକ ଦୁର୍ନୀତି କଲେ ଯେ ଯାହାଫଳରେ ଆଜକୁ 2 ବର୍ଷ ହେଲା ଗରିବ ଲୋକ ତାଙ୍କ ନ୍ୟାୟ ପାଇପାରୁନାହାନ୍ତି। ଗରିବ ଲୋକ ତ ନ୍ୟାୟ ପାଇପାରିଲେ ନାହିଁ, ଯେଉଁ ଗରିବ ଲୋକଙ୍କର ଆକାଉଣ୍ଟ ଥିଲା ସମସ୍ତ ଆକାଉଣ୍ଟକୁ ସିଜ୍ କରିଦେଲେ, ଯାହାଫଳରେ ଗରିବ ଲୋକ ନାହିଁ ନଥିବା ଅବସ୍ଥାରେ ପଡ଼ିଲେ। ଫୋନି ବିପନ୍ନକୁ କେବେ ମିଳିବ ସହାୟତା? ଯୋଗ୍ୟ ହିତାଧିକାରୀ ଚୟନ ହେବେ ନା ପଲିଥିନ ତଳେ ଚାପି ହୋଇଯିବ ଏମାନଙ୍କ ଭାଗ୍ୟ? 2 ବର୍ଷ ପରେ ବି ଉଜୁଡ଼ା ଘରେ ଜୀବନ ସାଉଁଟୁଛନ୍ତି ବିପନ୍ନ। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।